ନମସ୍କାର, ମୁଁ ଆପଣଙ୍କର ଉମେଶ ନାୟକ, ମଦମୁକ୍ତି ଯୁବବାହିନୀର ଗୋଟେ କର୍ମୀ। ଓଡ଼ିଶାକୁ ମଦମୁକ୍ତି କରିବା ପାଇଁ ଆଜି ପାଦ କାଢ଼ିଛି। ଗୋଟେ ସାଧାରଣ ଯୁବକଟେ ହୋଇ କାହିଁକି ଆଜି ମଦମୁକ୍ତି ଯୁବବାହିନୀରେ ପାଦ କାଢ଼ିଲି ଆଉ ମଦମୁକ୍ତି ଆନ୍ଦୋଳନରେ ସାମିଲ ହେଲି? ଓଡ଼ିଶାକୁ ମଦମୁକ୍ତି କରିବା ପାଇଁ ସ୍ୱପ୍ନ ଦେଖୁଛି ଆଉ ଗାଁ ଗାଁରେ ପହଞ୍ଚୁଛି, ଯୁବକମାନଙ୍କୁ ଯୋଡ଼ୁଛି। ମୁଁ ନୁହେଁ, ଓଡ଼ିଶାର ଏମିତି କୋଣ ଅନୁକୋଣ ଯୁବକମାନେ ମଦମୁକ୍ତି ଯୁବବାହିନୀ ଆଜି କାମ କରୁଛନ୍ତି। ଆଜି ତାରି ଉପରେ ଉପସ୍ଥାପନା କରିବି, ମଦମୁକ୍ତି ଯୁବବାହିନୀର ଜନ୍ମ କେମିତି, ମଦମୁକ୍ତି ଯୁବବାହିନୀ ସୃଷ୍ଟି କେମିତି ହେଲା, ଆଉ ସେଇ ସୃଷ୍ଟି ହେବା ପରେ ମଦମୁକ୍ତି ଯୁବବାହିନୀ କ'ଣ କ'ଣ କରିଛି, ତାରି ଉପରେ ଆଲୋଚନା କରିବି। ଯେଉଁ ସାଥୀମାନେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, 7978018879ରେ କଲ୍ କରିପାରିବେ, ନଚେତ୍ କମେଣ୍ଟରେ ଆପଣମାନେ ନମ୍ବର ଦେଇ ଆମ ସହିତ ଯୋଡ଼ି ହୋଇପାରିବେ। ଗୋଟେ ସାଧାରଣ ଯୁବକଟେ ଗାଁରୁ ସୃଷ୍ଟି ହୁଏ, ଗାଁକୁ ଭଲ ପାଉଥିବା ଯୁବକଟେ, ସ୍ୱପ୍ନ ଦେଖୁଥିବା ଯୁବକଟେ, ସେ ଆଜି ମଦମୁକ୍ତି ଯୁବବାହିନୀ କେମିତି ଯୋଡ଼ି ହେଲା? ଯେ କି ଯେତେବେଳେ ଗାଁ ଭିତରେ ଭାବୁଥାଏ ଯେ କି ମୋ ଗାଁକୁ ଆଜି ସେଇ ସ୍ୱାବଲମ୍ବୀ ସହିତ ଛିଡ଼ା କରିବି, ମୋ ଗାଁର ସଂସ୍କୃତିକୁ ମୁଁ ଫେରାଇ ଦେବି, ମୋ ଗାଁର ଲୋକମାନେ କେମିତି ଭଲରେ ଚଳିବେ ସେ ବିଷୟରେ ଚିନ୍ତା କରୁଥାଏ, ଆଉ ଗାଁର କଥା ଭାବି ନିଜକୁ ସବୁବେଳେ ଦୁଃଖ କରୁଥାଏ କି କ'ଣ ମୁଁ କରିପାରିବି ନାହିଁ। କିନ୍ତୁ ଆଜି ସେଇ ଦାୟିତ୍ୱକୁ ଯେତେବେଳେ ମୁଁ ଆଜି କାନ୍ଧରେ ମୁଣ୍ଡେଇଛି ଓଡ଼ିଶାକୁ ମଦମୁକ୍ତି କରିବା ପାଇଁ, ଆଜି ନିଜକୁ ବହୁତ ଖୁସି ଲାଗେ ଯେ କି ଓଡ଼ିଶାର ଯୁବକଟେ ହୋଇ ମୁଁ ଗର୍ବ କରୁଛି ଯେ କି ମୁଁ ମଦମୁକ୍ତି ପାଇଁ ଲଢ଼ୁଛି। ଆଉ ସେଇଭଳି ଅନେକ ସାଥୀ, ମୁଁ ନୁହେଁ, ଓଡ଼ିଶାର କୋଣ ଅନୁକୋଣରୁ ମଦମୁକ୍ତି ଯୁବବାହିନୀ ପାଇଁ ଆଜି ଯୋଡ଼ି ହେଇଥିବା ସାଥୀମାନେ ଆଜି କାମ କରୁଛନ୍ତି ଆଉ ଯୋଡ଼ି ହେଇକି ଆଗାମୀ ଦିନରେ ନିଜେ ପ୍ରସ୍ତୁତ ରହୁଛନ୍ତି ଓଡ଼ିଶାକୁ ମଦମୁକ୍ତି କରିବା ପାଇଁ। ମଦମୁକ୍ତି ଯୁବବାହିନୀ ସୃଷ୍ଟି ହୁଏ 2018 ମସିହାରେ ସୃଷ୍ଟି ହୁଏ। ସେ ତ ମୁଁ ଯେତେବେଳେ ସାଧାରଣ ଯୁବକଟେ ଭାବେ ମଦମୁକ୍ତି ଯୁବବାହିନୀରେ କେମିତି ଯୋଡ଼ି ହେଲି ନା, ଯେତେବେଳେ ଗାଁକୁ ଭଲ ପାଉଥିଲି, ଗାଁର ଗୋଟେ ସାମାଜିକ ସଂଗଠନ ବନ୍ଧୁ ଦ୍ୱାରା କାର୍ଯ୍ୟ କରୁଥିଲି, ସେଇ ବନ୍ଧୁ ଦ୍ୱାରା ଆସି ମଦମୁକ୍ତି ଯୁବବାହିନୀର ଜନ ଆନ୍ଦୋଳନରେ, 10,000 ମାଆଙ୍କର ଜନ ଆନ୍ଦୋଳନରେ ପହଞ୍ଚେ, ଯୋଗ ଦିଏ। ସେଠି ଅନେକ କଥା କୁହାଯାଉଥିଲା। ସେହି ସମୟରେ ଜନ୍ମ ହେଲା ମଦମୁକ୍ତି ଯୁବବାହିନୀ। ମଦମୁକ୍ତି ଯୁବବାହିନୀର ଆବାହକ ଆହ୍ୱାନ ଦେଲେ ଯେ କି ମଦମୁକ୍ତି ଯୁବବାହିନୀ ଆଜିଠୁ ସୃଷ୍ଟି ହେଲା। ଏଇ ଯୁବକଟେ, ଯେଉଁ ଯୁବକଟେ ଆଜି ଏଇଠୁ ସୃଷ୍ଟି ହେଇଛି, ସେ ଯୁବକ ଗାଁରେ ପହଞ୍ଚିବ ଆଉ ସେ ଗାଁର ଲୋକମାନଙ୍କୁ ଯୋଡ଼ିବ। ଯେଉଁ ସ୍ୱାଭିମାନୀ ଯୁବକଟେ, ଯୁବତୀଟେ ଚାହୁଁଛି ଓଡ଼ିଶାକୁ ମଦମୁକ୍ତି ପାଇଁ, ଆଉ ଯେଉଁ ଯୁବକ ମାନେ ସେଇ ଯୁବକ ହାତରେ ସେ ଦାୟିତ୍ୱ ଅଛି, ସେ ଯୁବକ ହାତରେ ସେ ବିଶ୍ୱାସ ଅଛି, ସେ ସାହସ ଅଛି, ସେଇ ଯୁବକ ଚାହିଁଲେ ଓଡ଼ିଶା ମଦମୁକ୍ତି ହେଇପାରିବ। ଆଉ ସେବେଠୁ ଯାତ୍ରା ଆରମ୍ଭ କରିକି ଆଜି ମଦମୁକ୍ତି ଯୁବବାହିନୀ କାମ କରୁଛି। ସାଧାରଣ ଯୁବକଟେ ଭାବେ ଗାଁରେ ଯେତେବେଳେ ପ୍ରଭାତ ଫେରିଟିଏ କରେ କି ଗାଁରେ ଯେତେବେଳେ ମଦ ସମସ୍ୟା ନେଇକି ପ୍ରଥମେ ଆଲୋଚନା କରୁଥିଲି, ଲୋକଙ୍କର ପରିହାସ, ଅଟହାସ ଏସବୁ ଶୁଣିବାକୁ ପଡୁଥିଲା। ସେତେବେଳେ ବହୁତ ଦୁଃଖ ଲାଗେ ଯେ କି ପ୍ରକୃତରେ ମଦମୁକ୍ତି ଯୁବବାହିନୀରେ ଯୋଡ଼ି ହଉ ହଉ ମୋତେ କ'ଣ ପାଇଁ ଦାୟିତ୍ୱ ମାନେ ମିଳିଗଲା, ଆଉ କ'ଣ ପାଇଁ ନିଜର ଇଚ୍ଛା ଶକ୍ତି ବି ଥିଲା, ଦାୟିତ୍ୱକୁ ହସି ହସି ଗ୍ରହଣ କରିଥିଲି, କିନ୍ତୁ ଭାବିନଥିଲି ଏତେ ବଡ଼ ଗୁରୁ ଦାୟିତ୍ୱକୁ ଦେବେ ଆଉ କାର୍ଯ୍ୟ କରିବା ପାଇଁ ମୋତେ ସୁଯୋଗ ଦେବେ। ବହୁତ ଖୁସି ଲାଗିଲା ଯେତେବେଳେ ଆମକୁ ଆମ ଉପରେ ବିଶ୍ୱାସ ରଖି ଯେତେବେଳେ ଆମକୁ ସଂଗଠନର ଦାୟିତ୍ୱ ଦିଆଗଲା। ବ୍ଲକରେ ଗାଁ ଗାଁରେ ବୁଲୁଥାଏ, ଲୋକମାନଙ୍କୁ କହୁଥାଏ, ଲୋକମାନେ ପରିହାସ କରୁଥାନ୍ତି, ଆରେ ଇଏ ପାଗଳଟା କୋଉଠୁ ପଳେଇ ଆସିଛି ଆଉ ଇଏ ଏଭଳି କହୁଛି ଯେମିତି ପ୍ରକୃତରେ ଓଡ଼ିଶାକୁ ମଦମୁକ୍ତି କରିଦେବ। ଲୋକମାନଙ୍କ ଭିତରେ ନିଜର ପ୍ରଶ୍ନର, ଯେଉଁମାନେ ଚାହୁଁଥିଲେ ତାଙ୍କୁ ତାଙ୍କରି ପ୍ରଶ୍ନ ବାଣରେ ନିଜକୁ ଛାନ୍ଦି ଦେଉ। ଯେତେବେଳେ ସେମାନେ ବହୁତ ଲୋକମାନଙ୍କ ପାଖରୁ ଆପଣମାନେ ଶୁଣିଥିବେ, ମଦରୁ ରାଜସ୍ୱ ଆସୁଛି, ମଦରୁ ମାନେ ସରକାର କେବେ ଚାହିଁବେନି, ଏସବୁ ଜିନିଷ ଆସେ। ଯେତେବେଳେ ଆମେ ତାଙ୍କୁ ପ୍ରଶ୍ନ କରୁ ନୌଟ ପ୍ରଶ୍ନ ଯେ କି ମଦକୁ, ମଦରୁ କେତେ ରାଜସ୍ୱ ଆସୁଛି, ସେମାନେ କହନ୍ତି ଆମେ ଜାଣିନୁ। ମଦରୁ ଲାଭ କେତେ ଆସୁଛି ଯେତେବେଳେ କୁହନ୍ତି, ସେତେବେଳେ କୁହନ୍ତି ଆମେ ଜାଣିନୁ। ସେଥିପାଇଁ ମଦମୁକ୍ତି ଯୁବବାହିନୀ ତଥ୍ୟ ଯେତେବେଳେ ନିଜେ ଉପସ୍ଥାପନା ସେମାନଙ୍କ ଆଗରେ କରେ, ମଦରୁ ରାଜସ୍ୱ ଆସୁନି, ମଦରୁ ଯେତିକି ମାନେ ରାଜସ୍ୱ ଆସୁଛି ତାର ଆୟ ଅନୁସାରେ ବ୍ୟୟଟା ଅଧିକ, ସେତେବେଳେ ସେମାନେ ଚୁପ୍ ହେଇଯାଆନ୍ତି। ଆଉ ସେଇ ଯେଉଁମାନେ ପରିହାସ କରୁଥିଲେ, ଆଜି ସେଇ ଗାଁରେ ଯେତେବେଳେ ସାଥୀମାନଙ୍କୁ ଯୋଡ଼ି ଆଜି ସେଇ ଗାଁରେ ମାନେ ମଦମୁକ୍ତି ଯୁବବାହିନୀର ଗୋଟେ ସଂଗଠନ ଗଢ଼ିବାରେ ସକ୍ରିୟ ହେଇଛି, ସେଇ ବ୍ଲକରେ ସକ୍ରିୟ ହେବାକୁ ବସୁଛି, ସେତେବେଳେ ଯେଉଁମାନେ ପରିହାସ କରୁଥିଲେ ସେମାନେ ଆଜି ଜାଣିଗଲେ ଯେ କି ପ୍ରକୃତରେ ମଦମୁକ୍ତି ଯୁବବାହିନୀ କ'ଣ, ଆଉ ଏ ଯୁବକମାନେ କେବେ ହାର ମାନିବେ ନାହିଁ। ଆଉ ଏଇଭଳି ନିଷ୍ଠାପର ଭାବେ ଯଦି ଆପଣମାନେ କାର୍ଯ୍ୟ କରନ୍ତି, ତାହେଲେ ଓଡ଼ିଶା ନିଶ୍ଚିତ ମଦମୁକ୍ତି ହେବ। ଆଉ ଏଇଟା ମୋର ବିଶ୍ୱାସ ନୁହେଁ, ଏଇଟା ମୋର ଭରସା, ଆଉ ଆପଣଙ୍କ ଉପରେ ବି ସେ ଭରସା ଅଛି। କାରଣ ପ୍ରତିଟି ଯୁବକ ସେ ଦାୟିତ୍ୱ ନେବା ଦରକାର। ପ୍ରତିଟି ନିଜ କାନ୍ଧରେ ଯଦି ଆମେ ସେ ଦାୟିତ୍ୱ ନ ନେବା, ତାହେଲେ ଓଡ଼ିଶାକୁ ମଦମୁକ୍ତି କରିବ କିଏ? ଏ ପ୍ରଶ୍ନ ନିଜକୁ ନିଜେ ପଚାରନ୍ତୁ। ଯଦି ଆପଣ ମଦମୁକ୍ତି ଯୁବବାହିନୀରେ ଆଜି ହଜାରରୁ ହଜାର ହଜାରରୁ ଅଧିକ ଯୁବକ ଆଜି ଯୋଡ଼ି ହେଉଛନ୍ତି, ଫୋନ୍ ନମ୍ବର ଦେଉଛନ୍ତି, ପ୍ରତି ମଙ୍ଗଳବାର ଆଉ ଶୁକ୍ରବାର ବୈଠକରେ ଆମ ସହିତ ସାମିଲ ବି ହେଉଛନ୍ତି। ଏଇ ଯେଉଁ ସାମିଲ ହେବା ଆଉ ପ୍ରକ୍ରିୟାଟାକୁ ଜାରି ରଖିଛନ୍ତି, ଯେଉଁମାନେ ଯୋଡ଼ି ହେଉଛନ୍ତି ସେମାନେ କାର୍ଯ୍ୟ କରିବା ଦରକାର। ଆମ ସହିତ ଭଲସେ ବି କଥା ହେଇପାରିବେ ସଂଗଠନ ବିଷୟରେ, କେମିତି କ'ଣ ଆମେ ଆଗାମୀ ଦିନରେ କାମ କରିବା, ଆପଣମାନେ କେମିତି କାମ କରିବେ, ଆଉ ଆପଣମାନେ ଯେଉଁମାନେ ଚାହୁଁଛନ୍ତି, କାହିଁକିନା ଯେଉଁମାନେ ଚାହୁଁନାହାନ୍ତି ସେମାନଙ୍କ ସହିତ ତ ଆମେ ସେମାନଙ୍କୁ କାହାକୁ ବାଧ୍ୟ କରିପାରିବାନି। ଯେଉଁ ସ୍ୱାଭିମାନୀ ସାଥୀଟା ଚାହୁଁଛି କାର୍ଯ୍ୟ କରିବା ପାଇଁ ସେ ଆମ ସହିତ ଯୋଡ଼ି ହେଇକି କାର୍ଯ୍ୟ ବି କରିପାରିବ। ନିଜ ଭିତରେ ସେ ବିଶ୍ୱାସ, ସେ ଭରସାକୁ ରଖନ୍ତୁ। କ୍ରାନ୍ତି କେବେ ଛାଁ ଛାଁ ଆସିନଥିଲା, କ୍ରାନ୍ତିକୁ ଆମକୁ ଆଣିବାକୁ ପଡ଼ିଥିଲା। ଭାରତର ଜନ ଆନ୍ଦୋଳନକୁ ଦେଖିବାକୁ ଗଲେ ଭାରତର ବର୍ଷର ଯଦି ସ୍ୱାଧୀନତା ପାଇଥାଏ କେତେ ଜନ ଆନ୍ଦୋଳନ ହେଇଛି, ତାର ଯଦି ରୁଟ୍ ମ୍ୟାପ୍କୁ ଆମେ ଯିବା କି ତାର ଇତିହାସକୁ ଯିବା, ସେଇ କ୍ରାନ୍ତି ଲୋକଙ୍କ ଦ୍ୱାରା ହିଁ ହେଇଥିଲା। ଆପଣମାନେ ଯେଉଁମାନେ ଭାବୁଛନ୍ତି ଓଡ଼ିଶା ମଦମୁକ୍ତି ହେଇପାରିବନି, ଓଡ଼ିଶାରେ 56,000 ଗାଁ ଅଛି। 56,000 ଗାଁରୁ ଯଦି 2-2ଟି ସାଥୀ ଆମ ସହିତ ଯୋଡ଼ି ହୁଅନ୍ତି, ନିଶ୍ଚିନ୍ତ ଓଡ଼ିଶା ମଦମୁକ୍ତି ହେଇପାରିବ। ଆପଣମାନେ ଯଦି ଭାବୁଛନ୍ତି ପ୍ରକୃତରେ ଓଡ଼ିଶା ମଦମୁକ୍ତି ହେଇପାରିବନି, ଆପଣମାନେ ଥରେ ଭାବନ୍ତୁ ତ, ଯେତେବେଳେ ଭାରତ ସ୍ୱାଧୀନତା ହେଇଥିଲା, ଜନ ଆନ୍ଦୋଳନ ଯେତେବେଳେ ହେଇଥିଲା, ଇଂରେଜମାନେ ଯେତେବେଳେ ଯାଇଥିଲେ ଭାରତ ବର୍ଷରୁ, ସେଇ ଇଂରେଜମାନେ ଯେତେବେଳେ ଯିବାର ମାନେ ଯାଇଥିଲେ, ସେତେବେଳେ ଆପଣଙ୍କ ଅଞ୍ଚଳରୁ କେତେଜଣ ସ୍ୱାଧୀନତା ସଂଗ୍ରାମୀ ସେଥିରେ ଭାଗ ନେଇଥିଲେ? ଆପଣଙ୍କ ବ୍ଲକରୁ ବି ଯଦି ଖୋଜିବେ 2-3 ଜଣ। ଆଉ ସେଇଭଳି ସାଥୀମାନେ ଆଜି ଜୀବିତ ଅଛନ୍ତି। କାହିଁକି ନା ସେଇଭଳି ସାଥୀମାନଙ୍କ ପାଖରେ ଆମେ ପହଞ୍ଚି ପାରିନୁ। ସେଇଟା ଆମର ଦୁର୍ବଳତା, ଆମର ଶକ୍ତିର ଦୁର୍ବଳତା। ଆମେ ଯଦି ଶକ୍ତି ଆହୁରି ବାହାର କରିବା, ନିଶ୍ଚିନ୍ତ ଆମେ ପହଞ୍ଚି ପାରିବା। ଆଉ ଆମେ ସେ ଶକ୍ତିକି ତିଆରି କରିବାରେ ନିଜକୁ ମାନେ ସୁଦୃଢ଼ କରୁଛୁ। ଆଉ ସେଇ ଶକ୍ତିକୁ ନେଇକି ଗାଁରେ ପହଞ୍ଚିବା, ଆଉ ସେଇଭଳି ଯୁବକକୁ ଯୋଡ଼ିବା, ଆଉ କାର୍ଯ୍ୟରେ ନିୟୋଜିତ କରିବା, ଓଡ଼ିଶାରୁ ମଦକୁ ମୁକ୍ତି ଦେବା, ନିଶ୍ଚିନ୍ତ ଆମେ ଓଡ଼ିଶାକୁ ମଦମୁକ୍ତି କରିପାରିବା। କଥାରୁ ମନେ ପଡ଼େ ଓଡ଼ିଶାର କି ଭାରତବର୍ଷର, ମାନେ ଭାରତବର୍ଷକୁ ଶୋଷଣ, ଭାରତବର୍ଷକୁ କେଉଁଭଳି ଶୋଷଣ ଏ କରି ଚାଲିଥିଲେ ମୋଗଲମାନେ, ଇଂରେଜମାନେ। ମୋଗଲମାନେ ଭାରତବର୍ଷକୁ ଶୋଷଣ କରିଥିଲେ, କିନ୍ତୁ ଇଂରେଜମାନେ ଭାରତକୁ ସଂସ୍କୃତିକୁ ନଷ୍ଟ କରିଥିଲେ। କାହିଁକି ନା ମୋଗଲମାନେ 1000 ବର୍ଷ ଶାସନ କରିଥିଲେ, ଭାରତକୁ ଶୋଷଣ କରିଥିଲେ। ଯଦି ଶୋଷଣ କଲେ ଭାରତ ବର୍ଷ କ'ଣ, ଯଦି ଆପଣଙ୍କ ପାଖରୁ ଯଦି 1000 ଟଙ୍କାରୁ ଯଦି ଜଣେ ଚୋରି କରିଲା, ଆପଣଙ୍କର କିଛି କ୍ଷତି ହେବନି, କି 10,000 ଟଙ୍କା ଚୋରି କଲେ ବି ଆପଣଙ୍କର ପୁଣି ଆପଣ କଷ୍ଟ କରି ନିଜେ ଉପାର୍ଜନ କରିଦେବେ। କିନ୍ତୁ ଯଦି ଆପଣଙ୍କ ସଂସ୍କୃତିକୁ ନଷ୍ଟ କରାଯାଏ, ଆପଣଙ୍କ ଗାଁର ପରମ୍ପରାକୁ ନଷ୍ଟ କରାଯାଏ, ଆପଣ କ'ଣ ତାକୁ ଫେରାଇ ଆଣିପାରିବେ? କେବେ ନୁହେଁ। ଏଇସବୁ କଥାରୁ ମାନେ ସେଇ ଇଂରେଜମାନେ ଆମ ସଂସ୍କୃତିକି ନଷ୍ଟ କରିଥିଲେ, ଆମ ପରମ୍ପରାକୁ ନଷ୍ଟ କରିଥିଲେ। ଆଉ ସେଇ ସଂସ୍କୃତିକି ନଷ୍ଟ କରି ଆଜି ଗାଁ ଗଣ୍ଡା ସବୁ ନଷ୍ଟ ହେଇଯାଇଛି। ମାନେ ଆଜି ସେଇ ରାଜନେତାଟେ ସେଇ ଫର୍ମୁଲା ଆପ୍ଲାଏ କରୁଛି, ଆମ ଗାଁର ସଂସ୍କୃତିକୁ ନଷ୍ଟ କରୁଛି, ଗାଁରେ ମଦ ଦୋକାନ ଖୋଲୁଛି। କିନ୍ତୁ ଆମେ ସେଇ ରାଜନେତାକୁ ପ୍ରଶ୍ନ କରୁନେ, ଯେଉଁ ରାଜନେତା ଆମ ଗାଁ ମୁଣ୍ଡରେ ଆଜି ମଦ ଦୋକାନ ଖୋଲିଛି, ଯେଉଁ ଗାଁରେ ଲୋକମାନେ ତାକୁ ନିର୍ବାଚିତ କରି ବ୍ୟବସ୍ଥାକୁ ଛାଡ଼ିଛନ୍ତି, ସିଏ କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଉଛି ଗାଁର ରାସ୍ତା କରିବି କି ଗାଁରେ ପାଣି ଟ୍ୟୁବୱେଲ୍ଟିଏ ଖୋଲିଦେବି କି ଗାଁର ଚାଷୀର ସମସ୍ୟାର ସମାଧାନ କରିବି କି କୋଲ୍ଡ ଷ୍ଟୋରଟେ ଖୋଲିବି, କିନ୍ତୁ ସିଏ ଏସବୁ ଜିନିଷ କରୁନାହିଁ। କରୁଛି କ'ଣ ନା ଆମ ଗାଁରେ ମଦ ଦୋକାନ ଖୋଲୁଛି, ମଦ ମାଫିଆଙ୍କୁ ପ୍ରୋତ୍ସାହନ ଦେଉଛି। ଆଉ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଆକ୍ରୋଶର ଶିକାର ହେଇ ମାଡ଼ ଖାଉଛନ୍ତି, ଲାଷ୍ଟକୁ ମଦ ଆନ୍ଦୋଳନ ଛାଡ଼ୁଛନ୍ତି। ଏଇଆ ତ ହେଉଛି ପ୍ରତିଟି ଗାଁରେ। ଆପଣ ଦେଖନ୍ତୁ, ପ୍ରତିଟି ଗାଁରେ ମା ମାନେ ବିରୋଧ କରୁଛନ୍ତି ମଦ ମୁକ୍ତି ପାଇଁ, ଗାଁରେ ଯାଇକି ଦୋକାନକୁ ବାଡ଼େଇ ଭାଙ୍ଗୁଛନ୍ତି, ନହେଲେ କଲେକ୍ଟର ଆଗରେ ଅପିଲ କରୁଛନ୍ତି, କିନ୍ତୁ ସେଇଟା ସଫଳ ହେଇପାରୁନି। କାହିଁକି ସଫଳ ହେଇପାରୁନି ନା, ଯଦି ଆମେ ପ୍ରକୃତରେ ଯଦି ମଦ ଆନ୍ଦୋଳନକୁ ସକ୍ରିୟ କରିବାକୁ ଚାହୁଁଛେ, ତାହେଲେ ଯେଉଁ ବ୍ୟବସ୍ଥାରେ ଥିବା ସରକାର ବ୍ୟବସ୍ଥା ବିରୁଦ୍ଧରେ ଲଢ଼ିବା। ସେଇ ବ୍ୟବସ୍ଥା ଯିଏ ମାନେ ମଦ ଆନ୍ଦୋଳନକୁ ମାନେ ଯିଏ ମଦକୁ ପ୍ରୋତ୍ସାହନ ଦେଉଛି ତା ବିରୁଦ୍ଧରେ ଲଢ଼ିବା, ତାହେଲେ ଆମେ ଓଡ଼ିଶାକୁ ମଦମୁକ୍ତି କରିପାରିବା। ଆମେ ଯଦି ଦୋକାନୀ ବିରୁଦ୍ଧରେ ଲଢ଼ିଲେ ଆଇନଗତ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ, ଆମକୁ ହଇରାଣ କରିବେ, ଆମେ ପୁଣି ମିଛ କେସ୍ ଖାଇବା, ପୁଣି ଏଇସବୁ ଜିନିଷ ଆମେ ସମ୍ମୁଖୀନ ହେବା। ତାହେଲେ କାହିଁକି ଆମେ ସେ ଯେଉଁ ସମ୍ମୁଖୀନ ହେଉଛେ, ମାନେ ଆମେ କାହିଁକି ତାଙ୍କ ବିରୁଦ୍ଧରେ କାହିଁକି ଲଢ଼ିବା? ସେଇ ଶକ୍ତିଟାକୁ ଆମେ ଏକାଠି କରିକି କାହିଁକି ଜନ ଆନ୍ଦୋଳନରେ ପରିଣତ ନ କରିବା? ଏଇସବୁ ଜିନିଷକୁ ନିଜକୁ ନିଜେ ପଚାରନ୍ତୁ, ନିଜ ବିବେକକୁ ପଚାରନ୍ତୁ, ନିଜ ଆତ୍ମାକୁ ପଚାରନ୍ତୁ। ଆମେ ଯେଉଁ ସମାଜରେ ଜନ୍ମ ନେଇଛେ, ଯେଉଁ ସମାଜ ଆଜି ନଷ୍ଟ ହେଇଛି, ସେ ସମାଜର ଦାୟୀ କ'ଣ ଆମେ ନୁହେଁ? କାଲି ସକାଳେ ଆମ ପରପିଢ଼ି ଯେତେବେଳେ ପ୍ରଶ୍ନ କରିବ, କହିବ ମଦୁଆ ସମାଜଟେ ତୁମେ ସୃଷ୍ଟି କରିଛ, ସେତେବେଳେ କ'ଣ ନିଜକୁ ନିଜେ କ୍ଷମା କରିପାରିବେ ତ? ଦୀର୍ଘ ବର୍ଷେ 2 ବର୍ଷ ତଳର ଘଟଣା। ସ୍କୁଲର ଛୁଆ 12ଟି ଛୁଆ, ଢେଙ୍କାନାଳ ଜିଲ୍ଲାର ଘଟଣା, 12ଟି ଛୁଆ ସ୍କୁଲ ଯାଉଥିଲେ। ବାଟରେ ସ୍କୁଲରେ ଯାଉଛନ୍ତି, ରାସ୍ତା କଡ଼ରେ ମଦୁଆ ଗାଡ଼ି ଚାଳକ ଟ୍ରକ୍ ଚଲାଉଥିଲା, ତାଙ୍କୁ ଚଢ଼େଇ ଦେଲା ଆଉ ସେମାନେ ସ୍ପଟ୍ ଡେଥ୍ ହେଇଗଲେ, ସ୍ପଟ୍ ମରିଗଲେ। ସେ ନିରୀହ ପିଲାମାନଙ୍କର କି ଦୋଷ ଥିଲା କହିପାରିବେ ଆପଣମାନେ? ସେ ନିରୀହ ପିଲାମାନଙ୍କର କି ଦୋଷ ଥିଲା ଆଉ ସେ ବାପା ମାଆଙ୍କର କି ଦୋଷ ଥିଲା? କିନ୍ତୁ ସେମାନେ ସେଇ ଗାଡ଼ି ଦୁର୍ଘଟଣା ଶିକାର ହେଲେ ଆଉ ନିଜ ଜୀବନକୁ ହରାଇଲେ। ଆମ ପାଇଁ କ'ଣ ସେଇଟା ବଡ଼ ଦୁଃଖ ନୁହେଁ? ଯଦି ଆମ ପାଇଁ ସେଇଟା ଦୁଃଖ, ତାହେଲେ ଆମେ କାହିଁ ଲଢ଼ୁନେ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ? ଆଜି ହଁ, ବହୁତ ସାଥୀ, ଆଜି ମୋର ବି ସାଙ୍ଗମାନେ ଅର୍ଥ ପଛରେ ଧାଇଁଛନ୍ତି। ମୋତେ ବି କୁହନ୍ତି, କାହିଁ ତୁ ସେ ମଦମୁକ୍ତି ଆନ୍ଦୋଳନରେ ପଡ଼ିଛୁ ଆଉ ତୁ କାହିଁକି ନିଜେ ଗୋଟେ ଇନକମ୍ କରି ନିଜ ଭବିଷ୍ୟତକୁ ଦେଖୁନୁ? ଭବିଷ୍ୟତ ମାନେ କ'ଣ? ଭବିଷ୍ୟତ ବୋଲି କ'ଣ ମୁଁ ଭାବୁଛି? ମଦୁଆ ସମାଜ ତିଆରି କରି ମୋ ଭବିଷ୍ୟତ ମୁଁ ବନେଇବି ନା ସେ ଦୁଃଖରେ ନିଜକୁ କ୍ଷମା କରିପାରିବିନି? ଆଜି ଯଦି ମଦୁଆ ସମାଜ ହେଇଯାଏ ତ ହେଇଗଲାଣି, ପୁରା ମଦୁଆ ସମାଜ ହେଇଯିବ। ପ୍ରତିଟି ଘରେ ଆପଣଙ୍କ ଦୁଆର ମୁହଁରେ କାଲି ସକାଳେ ମଦ ଦୋକାନ ଖୋଲିବ, ଆପଣ ସହିପାରିବେ ତ? ଏଇ ଜିନିଷ ନିଜକୁ ନିଜେ କ୍ଷମା ନ କରିପାରିବା, ସେଥିପାଇଁ ମଦ ଆନ୍ଦୋଳନ ପାଇଁ ନିଷ୍କର୍ଷ ଭାବେ ଲଢ଼ିବା। ନିଜର ସ୍ୱାର୍ଥକୁ କାହିଁକି ଦେଖିବୁ? ଆଜି ଜନ୍ମ ନେଇଛୁ, କାଲି ତ ମରିବୁ, ଏଇଟା ତ ସୁନିଶ୍ଚିତ। ଜନ୍ମ ନେଇକି ତ ମରିବୁନି ବୋଲି ଏମିତି ତ କିଛି ମାନେ ନାହିଁ। ମୋର ଗୋଟେ ସାଙ୍ଗଟେ ଥିଲା, ସେ କିଛି କିଛି ଦିନ ତଳେ ଏକ୍ସପାୟାର୍ଡ କରିଗଲା। ତାକୁ କିଛି ନାହିଁ, ଶୋଇଥିଲା, ବ୍ରେନ୍ ଷ୍ଟ୍ରୋକ୍ ହେଲା ଆଉ ଚାଲିଗଲା। ଏମିତି ହୁଏ ତ କାଲି ସକାଳେ ଆମେ, ମୁଁ ବି ଯାଇପାରେ, ଆଉ କିଏ ବି ଯାଇପାରେ। ମୋର ବି ଆହୁରି ଅତି ନିଜର ମାନେ ଜୀବନର ହେତୁ ଭିତରେ ବହୁ ସାଥୀମାନେ ଆଜିକା ଦିନରେ ଦୂରେଇ ଗଲେଣି, ଭଗବାନଙ୍କ ପାଖକୁ ଚାଲିଗଲେଣି। ତାହେଲେ ଆମେ କ'ଣ ପାଇଁ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମେ ରହିବା ନା ସମାଜର ମୁଖ୍ୟ ସ୍ରୋତରେ ନିଜେ ତିଆରି ହେଇ ଛିଡ଼ା ହେବା? ଆମେ ଯେଉଁ ଆନ୍ଦୋଳନ କରୁଛୁ ସେଇଟା ଆମ ପାଇଁ ନୁହେଁ, ଆମ ସମାଜ ପାଇଁ। ଏ ଲଢ଼େଇର ବିଜୟ ଆମମାନେ ନୁହେଁ, ଆପଣମାନେ। କାହିଁକିନା ଆପଣମାନଙ୍କ ଚେଷ୍ଟା ଆଉ ଆପଣମାନଙ୍କର ସଦିଚ୍ଛାରେ ହିଁ ଓଡ଼ିଶା ମଦମୁକ୍ତି ହେବ। ଆଉ ଆମେ ଯେଉଁ କାର୍ଯ୍ୟ କରୁଛୁ ସେଇଟା ଆମ କର୍ତ୍ତବ୍ୟ, ଆମ ଦାୟିତ୍ୱ, ମା ମାଟିର କର୍ତ୍ତବ୍ୟ ଆମେ କରୁଛୁ। ଆମେ କୌଣସି ମାନେ ଆମର ଯେମିତି ପ୍ରତିଦିନର ସକାଳୁ ଉଠିବା, ଦାନ୍ତ ଘଷିବା, ଖାଇବା, ଅଫିସ ଯିବା କି ସ୍କୁଲ ଯିବା, ଯିଏ ଯେମିତି ଯେଉଁ ନିତ୍ୟକ୍ରମ ଥାଏ, ମାଟିଏ ଉଠିବ ସକାଳୁ, ରୋଷେଇଟିଏ କରିବ, ପିଲାଟିକୁ ଖାଇବାକୁ ଦେବ, ପିଲାଟିକୁ ତାପରେ ସ୍କୁଲ ଛାଡ଼ିବ, ତାର ଯେମିତି କର୍ତ୍ତବ୍ୟ, ଆମର ସେଇ କର୍ତ୍ତବ୍ୟ ହେଉଛି ଆମ ମା ମାଟିର କର୍ତ୍ତବ୍ୟ ଆମେ କରୁଛୁ। ସେଇଭଳି ଆପଣମାନଙ୍କୁ ବି କର୍ତ୍ତବ୍ୟ କରିବାକୁ ପଡ଼ିବ। ଜୀବନର କିଛି ସମୟ, କିଞ୍ଚିତ ସମୟ, ପ୍ରତିଦିନ 10 ମିନିଟ୍ କି 15 ମିନିଟ୍ ମଦମୁକ୍ତି ଆନ୍ଦୋଳନ ପାଇଁ ଚିନ୍ତା କରନ୍ତୁ ଆଉ ଦିଅନ୍ତୁ। ମଦମୁକ୍ତି ଆନ୍ଦୋଳନ କେମିତି ସକ୍ରିୟ ହେବ, ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ, ସେ ଆପଣଙ୍କ ସାଙ୍ଗସାଥି ମାଧ୍ୟମରେ ହଉ, ଯେକୌଣସି ମାଧ୍ୟମରେ ଆପଣଙ୍କୁ ହୁଏତ ପରିହାସର ଶିକାର ହେବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କୁ ସେ ଆନ୍ଦୋଳନ ପାଇଁ ସକ୍ରିୟ ଭାବେ ଛିଡ଼ା ହେବାକୁ ପଡ଼ିବ। ଆଜି ଆପଣଙ୍କ ଗାଁର ଭାଗବତ ଟୁଙ୍ଗି ନାହିଁ। କାହିଁକି ନାହିଁ ନା ସଭ୍ୟତା ସଂସ୍କୃତି ସବୁ ଲୋପ ପାଇଯାଇଛି ଆଉ ଆପଣମାନେ ନୀରବରେ ସେସବୁ ଜିନିଷକୁ ଦୂରେଇବାରେ ଚାଲିଛନ୍ତି। ଆପଣମାନଙ୍କର ଅଜା ଆଇକି ପଚାରନ୍ତୁ ତ, ଆପଣମାନଙ୍କ ଗାଁର ସେ ଗାଁ ଅଛି ତ? ଆଗରୁ ଯେଉଁ ଭଳି ଗାଁ ଥିଲା, ଗାଁର ସେ ଯେଉଁ ଭଲ ପାଇବା ଥିଲା, ସେସବୁ ଅଛି ତ? ଆଜି ଆମେ ପ୍ରକୃତରେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟ ପ୍ରକୃତରେ ଖାଦ୍ୟ ନା ବିଷ? ଆଗରୁ ଯେଉଁ ବୟସ୍କ ଲୋକମାନେ ବହୁତ 100 ବର୍ଷ ପରେ ବି ବଞ୍ଚୁଛନ୍ତି, ସେମାନେ ଅଛନ୍ତି ଗୋଟେ ଗୋଟେ, ତାଙ୍କୁ ଯେତେବେଳେ ଆମେ ପଚାରୁ ଆପଣମାନେ କ'ଣ ଖାଦ୍ୟ ଖାଇଛନ୍ତି, ନା ଆମେ ମାଣ୍ଡିଆ ଯାଉ ଖାଇବାର ଅନାହାର ପାଉଥିଲୁ ଆଉ ମାଣ୍ଡିଆ ଯାଉ ବି ଖାଇକି ଆମେ ବଞ୍ଚିଛୁ, ଆଉ ସେଇ ତାର ଯେଉଁ ଶକ୍ତି ସେମାନଙ୍କୁ ଆଜି ଜୀବିତ କରିଛି। କିନ୍ତୁ ଆଜିର ଦିନରେ 40 ବର୍ଷ 50 ବର୍ଷ ଭିତରେ ଯୁବକଟା ଆଜି ଚାଲି ଯାଉଛି, କିଛି ନାହିଁ, ହାର୍ଟଚୋକ୍ ହେଇଯାଉଛି। ଆଗରୁ କ'ଣ ସେ ରୋଗ ଥିଲା? ସବୁ କ୍ଷେତ୍ରରେ ଆମେ ବିଷ ମାନେ ଏଇସବୁ ପ୍ରୟୋଜିତ ମାନେ ଚାଲ, ଏମାନଙ୍କର ଯେଉଁ ବ୍ୟବସ୍ଥାରେ ଥିବା ସରକାରର ଗୋଟେ ଚାଲ, ବ୍ୟବସ୍ଥାରେ ଥିବା ସରକାର ଯେଉଁମାନେ ବ୍ୟବସ୍ଥାକୁ ଯାଉଛନ୍ତି, ସେମାନଙ୍କ ପରପିଢ଼ି କେଉଁଭଳି ଧନୀ ହେବେ ସେମାନେ ଚିନ୍ତା କରୁଛନ୍ତି। ସେମାନେ ସୁଇଜର ବ୍ୟାଙ୍କରେ ନେଇ ପଇସା ରଖୁଛନ୍ତି, ସେମାନେ କଳାଧନକୁ ଆମ ପାଖରୁ ଶୋଷୁଛନ୍ତି, ଆମ ପାଖରୁ ପଇସା ଶୋଷି କଳାଧନ କରି ସୁଇଜର ବ୍ୟାଙ୍କରେ ରଖୁଛନ୍ତି। କିନ୍ତୁ ଆମେ ଯେଉଁ ଗରିବକୁ ସେଇ ଗରିବ। ଆଉ ଯେଉଁ ସାମାଜିକ କର୍ମୀଟା ଆଜି ଭାବୁଛି ଓଡ଼ିଶା ବିଷୟରେ କି ନ ଭାବୁଛି, ସେ ଗାଁ କଥା ଭାବି ଗାଁରେ ଗରିବ ଲୋକଟିକୁ ଖାଇବାକୁ ଦେଇ ନିଜର ବାହା ବାହା ନେଇଯାଉଛି କି ଖରାପ କହୁନି ମୁଁ, ସାମାଜିକ କର୍ମୀଟିକୁ ମୁଁ କେବେ ଅପନିନ୍ଦା ଦେଉନି, କିନ୍ତୁ ମୁଁ କହୁଛି ସେ ବି ଭଲ, ତା ହୃଦୟ ଭଲ, ସେଥିପାଇଁ ତ ସେ ସେସବୁ କାମ କରୁଛି। କିନ୍ତୁ ଯଦି ସେ ଫେସବୁକରେ ପୋଷ୍ଟ କରୁଛି କି ତାଙ୍କୁ କିଛି ଆର୍ଥିକ ସହାୟତା ଆଉ କିଛି ସାଥୀମାନଙ୍କ ପାଖରୁ ମିଳିଯାଉଛି, କିନ୍ତୁ ତା ଦେହରେ ସମସ୍ୟାର ସମାଧାନ ହେଇପାରୁନାହିଁ। କାହିଁକି? ଆପଣମାନଙ୍କୁ ଆପଣମାନଙ୍କ ମନୋବଳକୁ ଭାଙ୍ଗିବାର ଉଦ୍ଦେଶ୍ୟ ନୁହେଁ, କିନ୍ତୁ କାହିଁକି ସମାଧାନ ହେଇପାରୁନି ନା, ଯଦି ଆମେ ଗୋଟେ ଗରିବକୁ ମାନେ ଖାଇବାକୁ ଦେଇଦେବା, ତା ସମସ୍ୟାର ସମାଧାନ କ'ଣ ହେଇଯିବ? କାଲି ସକାଳେ ଧର ମାସେ ଆମେ ତାଙ୍କୁ ଖାଇବାକୁ ଦେଇଦେଲେ, ତାପରେ ତାର ପୁଣି ଖାଦ୍ୟର ଯୋଗାଡ଼ ପୁଣି କିଏ କରିବ? ଏମିତି ହଜାର ହଜାର ଲୋକ ତ ଓଡ଼ିଶାର କୋଣ ଅନୁକୋଣରେ ଅଛନ୍ତି, ତାଙ୍କର ଖାଦ୍ୟ ଯୋଗାଡ଼ କିଏ କରିବ? ସେ ସମସ୍ୟାର ଗରିବର ଗରିବୀ ମେଣ୍ଟାଇବାର ଯୋଜନା କରିବାକୁ ଆମକୁ ପଡ଼ିବ। ଗରିବ କେମିତି ମେଣ୍ଟିବ? ତାଙ୍କୁ ଟଙ୍କିକିଆ ଚାଉଳ ଦେଇକି, ତାଙ୍କୁ ମାନେ 2 ଟଙ୍କିଆ ଡାଲି ଭାତ ଦେଇକି କି 5 ଟଙ୍କିଆ ଡାଲି ଭାତ ଦେଇକି କି ଭତ୍ତାଟିଏ ଦେଇକି ତା ଗରିବୀ ମେଣ୍ଟାଇ ଯାଇପାରିବ ନାହିଁ। ଗରିବୀ ମେଣ୍ଟାଇବା ପାଇଁ ତାର ଯୋଜନା କରାଯାଉ। ଏ ବ୍ୟବସ୍ଥା କେବେ ସେଦିନ ପରେ ଚିନ୍ତା କରିବନି। କାହିଁକି ନା ଗରିବୀଟେ ରହିଲେ ତାଙ୍କର ଭୋଟଟେ ମିଳିପାରିବ। ଯୁବକଟିକୁ ମଦ ଦେଇ ରାସ୍ତାରେ ଗଡ଼େଇବେ, ଆଉ ସେଇ ମଦ ଦେଇ ମାନେ ସେମାନଙ୍କୁ ତାଙ୍କ ପଛେ ଜିନ୍ଦାବାଦ ମୁର୍ଦାବାଦ ପକେଇବେ। ଏମିତି ବହୁତ ଘଟଣା ଅଛି, କେଉଁଠି ମାଆକୁ ପୁଅ ପନିକିରେ କାଟି ମାରି ଦେଉଛି ତ ମଦ ପିଇବା ପାଇଁ। ଏଇ ଘଟଣାଟି କେନ୍ଦୁଝର ଜିଲ୍ଲାର କିଛି ଦିନର ତଳର ଘଟଣା। ମାଆଟିଏ ଭତ୍ତାଟିଏ ପାଇଛି, ଘରେ ଆସି ପହଞ୍ଚିଲା। ପୁଅଟିଏ ପ୍ରତିଦିନ ମଦ ପିଏ। ମାଆକୁ କହିଲା ଭତ୍ତା ମାନେ ମା ଭତ୍ତା ଟଙ୍କା ଆଣିକି ଆସିଛି, ମାଆକୁ କହିଲା ଭତ୍ତା ଟଙ୍କାଟି ଦେ। ମା କହିଲା ନା, ମୁଁ ଏ ଭତ୍ତା ଟଙ୍କାକୁ ଦେଇପାରିବି ନାହିଁ, ଆହୁରି ମୋର ପିଲା ଗୁଡ଼ା ଅଛନ୍ତି, ସେମାନେ ପୁଣି କେମିତି ଚଳିବେ, ପୁଣି କେମିତି ଖାଇବେ, ବଞ୍ଚିବେ କେମିତି? ମାଆଟିଏ ମନା କରିଥିଲା। ଯଦି ମନା କରିଥିଲା ମାଆକୁ, ସେଇ ପୁଅ ମା ଯେଉଁ ପୁଅକୁ ଛାତିରେ 10 ଦିନ ପେଟରେ 10 ଦିନ ସରି 10 ମାସେ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲା, ସେଇ ପୁଅ ମାଆକୁ ପନିକିରେ କାଟି ଟିକ୍ ଟିକ୍ କରିଦେଲା। ଏଇଟା କ'ଣ ଆମ ପାଇଁ ଦୁଃଖ ନୁହେଁ? କାଲି ସକାଳେ ଆପଣଙ୍କ ଘରୁ ସେଇଭଳି କୁଳାଙ୍ଗାରଟିଏ ଜନ୍ମ ହେଇଯିବ, ଆଉ ସୁଚନ୍ଦିତ ସରକାରୀ ମଦର ପ୍ରୟୋଜିତରେ ଆପଣଙ୍କ ପୁଅ କାଲି ସକାଳେ ଯଦି ଆପଣଙ୍କର କ୍ଷତି କରେ, ଆପଣ କ'ଣ କରିବେ? ଆପଣଙ୍କର ଅର୍ଥ କମେଇ ଥାଇପାରନ୍ତି, ଆପଣ ବହୁତ ଧନ କମେଇ ଥାଇପାରନ୍ତି, ସେ ଧନର ଅଧିକାରୀ ବି ସେ ହେବନି, ତାକୁ ବିକି ଭାଙ୍ଗି ମଦ ପିଇଦେବ। ଆପଣ କ'ଣ କରିବେ ସେତେବେଳେ? ସମସ୍ୟା ସମସ୍ତଙ୍କର ଅଛି, ପ୍ରତିଟି ଯୁବକର, ପ୍ରତିଟି ଯୁବତୀର ଘରର କିଛି ଦୁଃଖ, କିଛି ବେଦନା ସବୁ ଅଛି। କିନ୍ତୁ ତା ସତ୍ତ୍ୱେ ବି ଆମକୁ ଏ ରାଷ୍ଟ୍ର ପାଇଁ କିଛି କାର୍ଯ୍ୟ କରିବାକୁ ପଡ଼ିବ। ଯେଉଁ ରାଷ୍ଟ୍ର ଆମକୁ ଜନ୍ମ ଦେଇଛି, ଯେଉଁ ରାଷ୍ଟ୍ର ଆମକୁ ପରିଚୟ ଦେଇଛି, ସେ ପରିଚୟକୁ ଲିଭାନ୍ତୁ ନାହିଁ, ସେ ପରିଚୟକୁ ଆପଣ ସୃଷ୍ଟି କରନ୍ତୁ। ତାହେଲେ ଓଡ଼ିଶାକୁ ଆପଣ ଗୋଟେ ସୁନ୍ଦର ଓଡ଼ିଶାରେ ଗଢ଼ିପାରିବେ। ଆଉ ଆପଣମାନେ ଯଦି ଭାବୁଛନ୍ତି ଯେ କି ଏଇ ବ୍ୟବସ୍ଥାରେ ଥିବା ଧଳା ପଣ୍ଡାମାନେ ଆପଣଙ୍କ ସମସ୍ୟାର ସମାଧାନ କରିବେ, କେବେ ନୁହେଁ। ଆମେ ବ୍ୟକ୍ତିଗତ ମଦ ଆନ୍ଦୋଳନ, ବ୍ୟକ୍ତିଗତ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସରକାର ବିରୁଦ୍ଧରେ ନୁହେଁ, ଏ ବ୍ୟବସ୍ଥାରେ ଥିବା ଯେକୌଣସି ସରକାର ବିରୁଦ୍ଧରେ, ଦଳ ବିରୁଦ୍ଧରେ ନୁହେଁ, ଏଇଟା ହେଉଛି ସରକାର ବିରୁଦ୍ଧରେ। ଯିଏ ସରକାରରେ ବି ଆସୁ, ଓଡ଼ିଶାକୁ ମଦମୁକ୍ତି ପାଇଁ ଆମେ ସେଇ ଆହ୍ୱାନ, ସେଇ ଜୋଶ, ସେଇ ମାନେ ସତ୍ସାହସ ସହିତ ଆମେ ଲଢ଼ିବୁ। ଆଉ କାହିଁକି ଓଡ଼ିଶା ଭିତରେ ଲଢ଼ୁଛୁ ନା, ଓଡ଼ିଶାରୁ ଯଦି ଜନ ଆନ୍ଦୋଳନ ଆମେ କରିପାରିଲୁ, ତାହେଲେ ନିଶ୍ଚିନ୍ତ ଓଡ଼ିଶା ମଦମୁକ୍ତି ହେଇପାରିବ। ଆମକୁ ପ୍ରଥମତଃ ଆମ ଶକ୍ତି ତିଆରି କରିବାକୁ ପଡ଼ିବ। ବିନା ଶକ୍ତିରେ କେବେ ଓଡ଼ିଶାକୁ ମଦମୁକ୍ତି କରିପାରିବା ସମ୍ଭବ ନୁହେଁ। ମୋର ବିଶ୍ୱାସ ଆପଣମାନେ ଆମ ସହିତ ଯୋଡ଼ି ହେବେ। ଅନେକ ସମସ୍ୟା ତ ମଦମୁକ୍ତି ମଦ ସମସ୍ୟା ନେଇକି ବହୁତ ସମସ୍ୟା ଅଛି ଗାଁ ଗଣ୍ଡାର। ଆପଣଙ୍କ ଗାଁର କିଏ କହିବ ଚୋରା ମଦ ଅଛି, କିଏ ବହୁତ ପ୍ରକାର ସମସ୍ୟା ଅଛି। ସେ ସମସ୍ୟାର ସମାଧାନ ପାଇଁ ଆପଣମାନଙ୍କୁ ସାମିଲ ହେବାକୁ ପଡ଼ିବ ମଦମୁକ୍ତି ଯୁବ ବାହିନୀ। ଆପଣମାନଙ୍କୁ ସେ କାନ୍ଧରେ ଦାୟିତ୍ୱ ନେବାକୁ ପଡ଼ିବ, ତାହେଲେ ଓଡ଼ିଶାକୁ ଆମେ ମଦମୁକ୍ତି କରିପାରିବା। ଯେଉଁ ସାଥୀମାନେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମ ସେଇ ଯୋଗାଯୋଗ ନମ୍ବରରେ, ଯେଉଁ ଯୋଗାଯୋଗ ନମ୍ବର ମୁଁ ଆପଣଙ୍କୁ ଦେଇଛି, ସେଇ ନମ୍ବରରେ ଯୋଡ଼ି ହେବେ, ନହେଲେ କମେଣ୍ଟରେ ଆପଣମାନେ ନମ୍ବର ଦେଇ ଆମ ସହିତ ଯୋଡ଼ି ହୋଇପାରିବେ। ଆଗାମୀ ଦିନରେ ନିଶ୍ଚିତ ଦେଖା ହେବା ମଦମୁକ୍ତି ଆନ୍ଦୋଳନରେ। ମଦମୁକ୍ତି ଆନ୍ଦୋଳନରେ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଭେଟିପାରିବି। ଆଉ ଏଇ ଆନ୍ଦୋଳନକୁ ତ୍ୱରାନ୍ୱିତର ଦାୟିତ୍ୱ ଆପଣମାନଙ୍କ କାନ୍ଧରେ ରହିଲା। ସେଇ ଭାର, ସେଇ ଓଡ଼ିଶାର ଭାରକୁ ଆପଣମାନେ ନିଅନ୍ତୁ। ସେଇ ଯୋଦ୍ଧାର, ବୀରର, ସେଇ ମାଟିର ପରିଚୟ ଦିଅନ୍ତୁ, ଯେଉଁ ମାଟି କାଲି ସାରା ବିଶ୍ୱକୁ ଚକିତ କରିଥିଲା, ଯେଉଁ ମାଟିର ଯୁଗ ଜନ୍ମ ଜନ୍ମ ହୋଇ ଓଡ଼ିଶାକୁ ଗୋଟେ ଇତିହାସ ସୃଷ୍ଟି କରିଥିଲେ, ଯେଉଁ ମାଟିରେ କେତେ ମୁନି ଋଷିମାନେ ଜନ୍ମ ନେଇଥିଲେ। ସେଇ ମାଟିକୁ ଆପଣମାନେ ଆହୁରି ଗୋଟେ ସୁନାମ ମାଟିର ପରିଚୟ ଦିଅନ୍ତୁ, ଆମର ଆଶା ଆଉ ବିଶ୍ୱାସ ରହୁଛି। ନମସ୍କାର, ଆଗାମୀ ଦିନରେ ଦେଖା ହେବା। ଜୟ ଜଗନ୍ନାଥ।